ଆଜି ଯେହେତୁ ମଙ୍ଗଳବାର ଥିଲା, ଆମ ଡ୍ୟୁଟି ସକାଳ 6ରୁ ଦିନ 2 ପର୍ଯ୍ୟନ୍ତ ଥିଲା। ଆମେ ଡ୍ୟୁଟିରୁ ଆସିଲା ପରେ ଆମେ ଆମର ନିତ୍ୟକର୍ମ ସାରି ବାହାରି ପଡ଼ିଲୁ ମେଡ଼ିକାଲ। ରାସ୍ତାରେ ଯାଉଥିଲା ବେଳେ ହଠାତ୍ ଗୋଟେ ବସ୍ ଆସିଲାରୁ ଆମେ ବସ୍ରେ ଉଠିଗଲୁ। ବସ୍ରେ ଥାଇ ମୁଁ ଲକ୍ଷ୍ୟ କରୁଥାଏ ଏପଟେ ସମସ୍ତଙ୍କ ବାଡ଼ିରେ କଦଳୀ ଆଉ ନଡ଼ିଆ ଗଛକୁ। ହଁ, ଆଉ ଗୋଟେ କଥା, ଏପଟେ ଗଭର୍ଣ୍ଣମେଣ୍ଟ ବସ୍ରେ ଯିବାର ଫାଇଦା ହେଉଛି ଏଇଆ, ପୁଅ ପିଲାମାନଙ୍କର ହିଁ ପଇସା ନିଏ, ଝିଅ ପିଲାମାନଙ୍କର ପୁରା ଫ୍ରି। ଏଇ ଦେଖୁନାହାନ୍ତି, ଟିକେଟଟିକୁ ତାଙ୍କର 6 ଟଙ୍କା ନେଇଛି, ମୋର ଶୂନ। କିଛି ସମୟ ପରେ ଆମେ ପହଞ୍ଚିଗଲୁ ମାର୍କେଟ ଉପରେ। ତ ଆମ ପାଖରେ ଯେହେତୁ ପଇସା ନଥିଲା, ଆମେ ପ୍ରଥମେ ଚାଲିଲୁ ଏଟିଏମ୍କୁ। ଏଟିଏମ୍ରୁ ପଇସା କାଢ଼ିଲା ପରେ ଚାଲିଲୁ ହସ୍ପିଟାଲକୁ। ସେଠାରେ ଡକ୍ଟରଙ୍କୁ ଦେଖାଇଲା ପରେ ସେମାନେ ଗୋଟେ ଇଞ୍ଜେକ୍ସନ୍ ଓ କେତେଟା ମେଡ଼ିସିନ୍ ଲେଖିଦେଲେ। ତାକୁ ନେଇ ବସ୍ ଷ୍ଟାଣ୍ଡକୁ ଗଲୁ। ସନ୍ଧ୍ୟା 7 ବେଳକୁ ବସ୍ ଆସିଲାକୁ ଆମେ ବସ୍ରେ ବସି ରୁମ୍କୁ ପଳେଇ ଆସିଲୁ। ଓହୋ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି ଆପଣମାନଙ୍କୁ। ଯେହେତୁ ସ୍ପିନିଂ ମିଲ୍ରେ 8 ଘଣ୍ଟା କଣ୍ଟିନ୍ୟୁ ଚାଲିବାକୁ ପଡ଼ୁଛି, ସେଥିପାଇଁ ମୋତେ ଗୋଡ଼ ଆଉ ପାଦରେ ପେନ୍ ହେଉଛି, ଯେଉଁଥିପାଇଁ କି ଡକ୍ଟରଙ୍କ ପାଖକୁ ଯାଇଥିଲୁ। Thank you.